ସମ୍ବଲପୁର ର ସ୍ୱାଭିମାନ ଏବଂ ସମ୍ବଲପୁର ର ଅସ୍ମିତା ପାଇଁ ଆଜି ମୁଁ ବିଜେଡ଼ି ର ପ୍ରାଥମିକ ସଦସ୍ୟ ତଥା ସମସ୍ତ ଯୋଉ ମୋତେ ପଦ ଦେଇଛନ୍ତି ସେଥିରୁ ଇସ୍ତଫା ଦେଉଛି। ଆପଣମାନେ ମୋତେ ବହୁତ ସହଯୋଗ କରିଥିଲେ। 2014 ରୁ 2019 ଭିତରେ ମୁଁ ଯେତେବେଳେ MLA ଥିଲି ଆପଣଙ୍କର ବହୁତ ଅକୁଣ୍ଠ ସହଯୋଗରେ ଆମେ ସମ୍ବଲପୁରର ଅଭୂତପୂର୍ବ କାର୍ଯ୍ୟ କରିଥିଲୁ, ଯେଉଁଟାକି 25 ବର୍ଷ ଭିତରେ ହୋଇନଥିଲା। ସେ ମହାନବର ମୁଖ୍ୟମନ୍ତ୍ରୀ ସହଯୋଗ କରିଥିଲେ, ସେତେବେଳେ ଆମେ ସବୁ କାମ କରିଥିଲୁ। ପରବର୍ତ୍ତୀ 5 ବର୍ଷ 19-24 ଭିତରେ ଯଦିଓ ମୁଁ MLA ନଥିଲି, ସବୁ ପ୍ରକାର ଡେଭଲପମେଣ୍ଟାଲ କାମ ଏବଂ ସଂଗଠନ ସହିତ ଜଡ଼ିତ ଥିଲି। ସଂଗଠନ ଆମର ଖୁବ୍ ଜୋରରେ ଥିଲା, ସମସ୍ତେ ଚାଲିଥିଲା। ଆଜି ଯେଉଁ ପ୍ରକାର ନିଷ୍ପତ୍ତି ନେଲା ପାର୍ଟି, ସେଥିରେ ସମ୍ବଲପୁର ପାଇଁ ଗୋଟେ ଅବମାନନା। ଏଇଟା ଯେଉଁ ଲୋକକୁ ସେମାନେ ଅଯୋଗ୍ୟ ବୋଲିକିରି ଗୋଟେ ମାର୍କା ଦେଇଦେଲେ, ତାଙ୍କୁ ବରଖାସ୍ତ କଲେ, ଆଜି ତାଙ୍କୁ ସମ୍ବଲପୁର ସିଟ୍ ଦେଇଛନ୍ତି। ଏଇଟା ସମ୍ବଲପୁର ଲୋକଙ୍କ ପ୍ରତି ବହୁତ ବହୁତ ଅବମାନନା। ଆପଣମାନେ ଜାଣିଛନ୍ତି ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଓଡ଼ିଶାର ଦ୍ୱିତୀୟ କ୍ୟାପିଟାଲ କହିଲେ ଅତ୍ୟୁକ୍ତି ନାହିଁ ହୁଏ। ସେ ଜାଗାକୁ ଏଭଳି ଜଣେ ଲୋକଙ୍କୁ ଦେଇଛନ୍ତି ଯାହାକୁ ସେମାନେ ହିଁ କହିଛନ୍ତି, ଆଉ ଅନ୍ୟ କେହି କହିନାହାନ୍ତି ଅଯୋଗ୍ୟ ବୋଲିକି, ତାଙ୍କୁ ଦେଇଛନ୍ତି। ସମ୍ବଲପୁରର ଜନତା ପ୍ରତି ଏଇଟା ଗୋଟିଏ ତାଙ୍କ ପ୍ରତି ଗୋଟେ ଅବହେଳାର ଗୋଟେ ନିଦର୍ଶନ, ଆଉ ସେଥିପାଇଁ ଆମେ ଆଜି ମୁଁ ଏଥିରୁ ଅବ୍ୟାହତି ନେଉଛି। ଆଉ ଆମେ ସମ୍ବଲପୁରରେ କ'ଣ ନେତା ନାହାନ୍ତି ବାହାରୁ ଆଣିକି ଆମେ ଏଠି କଣ୍ଟେଷ୍ଟ କରାଇବା, ଏଇଟା ବି ବହୁତ ଦୁଃଖର ବିଷୟ। ସମ୍ବଲପୁରର ଯେଉଁ ଗାରିମା ଥିଲା ତାକୁ ତା ଦ୍ୱାରା ଏଥିରେ ନଷ୍ଟ ହେଉଛି। ମୁଁ ସବୁବେଳେ ସାମାଜିକ, ମୋର ପ୍ରଫେସନ୍ ହେଉଛି ସାମାଜିକ କାର୍ଯ୍ୟ, ସେ ସମାଜ ସେବା ମୁଁ କରୁଥିଲି, କରୁଛି ଏବଂ ଯେତେଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ଥିବି କରୁଥିବି। ଆପଣମାନେ ଜାଣିଛନ୍ତି ଆମେ ଗୋଟେ ଟ୍ରଷ୍ଟ କରିଛୁ, ସେ ଟ୍ରଷ୍ଟକୁ, ସେ ଟ୍ରଷ୍ଟରେ ଗରିବ ଲୋକ ଯେଉଁମାନେ ରୋଗୀ ଆଉ ମେଧାବୀ ଗରିବ ଛାତ୍ରଙ୍କ ପାଠପଢ଼ା, ମେଡ଼ିକାଲ ହେଉ ଇଞ୍ଜିନିୟରିଂ ହେଉ, ତାକୁ ଆମେ ପଢ଼ାଉଛୁ। ଆପଣମାନଙ୍କୁ ମୁଁ କହି ରଖୁଛି, ମୋର ଯାହା କିଛି ସମ୍ପତ୍ତି ଅଛି, ଯେତିକି ଯତ୍ କିଞ୍ଚିତ, ମୁଁ ବହୁତ ଧନୀ ନୁହେଁ, ଯତ୍ କିଞ୍ଚିତ ମୋର ସମ୍ପତ୍ତି ଅଛି, ତାକୁ ମୋର ଅନ୍ତେ ସେ ଟ୍ରଷ୍ଟକୁ ଯିବ ଏବଂ ସେ ଟ୍ରଷ୍ଟ ଆଗାମୀ ଦିନରେ ମୁଁ ଯେଉଁ ଆମେ ଯେଉଁ ସେବା କାମ କରୁଛୁ ସେ ସେବା କାର୍ଯ୍ୟ ରହିବ। ଆଉ ମୋର ବିଶେଷ କିଛି ଆଜି କହିବାର ନାହିଁ, ଆଗାମୀ ଦିନରେ ମୋର କୌଣସି ପ୍ରକାର ପଲିଟିକାଲ ଆକ୍ଟିଭିଟି କରିବାର ନାହିଁ। ଏଥିପାଇଁ ଆଜି ମୁଁ ଖାଲି ଏତିକି ଆପଣମାନଙ୍କୁ ଜଣାଇ ଦେଉଛି ଯେ ସମ୍ବଲପୁରର ସ୍ୱାଭିମାନକୁ ଜଗିକରି ନିଶ୍ଚିତ ଭାବରେ ସମ୍ବଲପୁରର ଯେଉଁ ଜନତା ଅଛନ୍ତି ସେମାନେ ତାଙ୍କ ଡିସିଜନ ଦେବେ, ତାଙ୍କ ନିର୍ଣ୍ଣୟ ନେବେ। ଏତିକି କହିକରି ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଥରେ ଆପଣମାନେ ଆସିଛନ୍ତି, ମୋତେ ସହଯୋଗ କରିଛନ୍ତି, ସବୁଦିନ ଆପଣଙ୍କର ସହଯୋଗ ମନେ ରହିବ। ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଛାଡ଼ିବା ପୂର୍ବରୁ ଦଳୀୟ ନେତୃତ୍ୱ ସହିତ ଆଲୋଚନା ହେଇନି, ଏଥର କିନ୍ତୁ ଆପଣ କଣ୍ଟ୍ରିବ୍ୟୁସନ ରହିଛି, ବିଧାୟକ ରହିଥିଲେ, ଦଳ ଆପଣଙ୍କୁ ଯଦି ବୁଝିଲା କିନ୍ତୁ କିଛି କମ୍ୟୁନିକେସନ ହେଇଥିଲା କି ନାହିଁ, କଣ୍ଟାକ୍ଟ ହେଇଥିଲା କି ନାହିଁ ଦଳ ସହିତ ଆଲୋଚନା? ଶୁଣନ୍ତୁ, ଦଳ ସହିତ, ଦଳ ଜାଣିଛି ମୁଁ ଅଛି ଏଠି, ମୁଁ ଯାହା କିଛି କହିବା କଥା କରିଛି, ତେଣୁ ଦଳକୁ ଆଉ ମୋର ସେମାନେ କ'ଣ ଯଦି ଜାଣି ନପାରିବେ, ଏତେ କଥା ଜାଣୁଛନ୍ତି ଯଦି ଜାଣି ନପାରିବେ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଚରମ ନିଷ୍ପତ୍ତି ନେବା ପୂର୍ବରୁ, ଏତେ ଦିନ ସମ୍ପର୍କ ସହିତ ଛିନ୍ନ କରିବା ପୂର୍ବରୁ କିଛି ତ ନିଶ୍ଚିତ ଆଲୋଚନା, ଶୁଣନ୍ତୁ, ଏତେ ଦିନର ସମ୍ପର୍କ ଥିଲା, ସେହି ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଆମେ କାମ କରିଥିଲୁ। ନିଶ୍ଚିତ ଭାବରେ ଟିକେ କଷ୍ଟ ତ ଲାଗିବ, ଦଳ ଛାଡ଼ିଲାକୁ କଷ୍ଟ ଲାଗୁଛି, କିନ୍ତୁ ସମ୍ବଲପୁର ମାଟି ମାଆ ମାଟି, ସମ୍ବଲପୁରର ଜନତା ମୋ ପାଇଁ ଆଗ ପାର୍ଟି ଅପେକ୍ଷା। ସେଥିପାଇଁ ସମର୍ଥକ ଆଜି ମୋ ସାଙ୍ଗରେ ଅନେକ ସମର୍ଥକ ମଧ୍ୟ ତାଙ୍କର ପଦପଦବୀରୁ ଇସ୍ତଫା ଦେଇଛନ୍ତି। ଆଉ ଆଗାମୀ ଦିନରେ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ସମସ୍ତେ ମାନେ ଏଡଲ୍ଟ, ତାଙ୍କର ବିବେକ ଅନୁସାରେ ସେମାନେ ଯାହା ନିଷ୍ପତ୍ତି ନେବେ, ମୋର ସେଥିରେ କିଛି କହିବାନି। ସେମାନେ ଯାହା ନିଷ୍ପତ୍ତି ନେବେ ସେମାନେ ଚାହିଁକି ନେବେ, ଆଉ ଆଗାମୀ ଦିନରେ ଯେଉଁ ଅବସ୍ଥା ହୋଇଛି ସେ ଅବସ୍ଥାକୁ ଚାହିଁକି ସେମାନେ ନିଷ୍ପତ୍ତି ନେବେ, ମୁଁ ତାଙ୍କୁ କୌଣସି ପ୍ରକାର ବାଧ୍ୟବାଧ୍ୟକତା କରିବି ନାହିଁ। ନାଇଁ, ସେଟା ତ ଭିନ୍ନ କଥା, ସେଇଟା ଭିନ୍ନ କଥା, କିନ୍ତୁ ଆମର ଆମେ ଆଜି ଦିନରେ ମୋର କୌଣସି ଜାଗାକୁ ଯିବାର ନାହିଁ, କିଛି କରିବାର ନାହିଁ।
मोर से ना शुणु बर्तमान है आम पार्टी सम्बलपुर को जो दृष्टि देवा देखा कथा से दृष्टि सम्बलपुर को देखिले ना टे अणदेखा कल से अणदेखा को मत बहुत कष्ट किए दोषी से विचार करते मोर कि कहान मोटे नुहे पलायनपंथी नुहे मोटे पलायनपंथी केमती हम ना मुझे आलोचना करना मोर राजनीति बर्तमान आज मुझे मोर प्रथम काम हूँ सेवा सेवाई मुझे राजनीति में नी मत 2014 डाकि डाकिले आपण मैंने समस्ते सहयोग कले मुझे निर्वाचित दिने भी रेस्ट नहीं पांच वर्ष पर्यंत जहाँ जहाँ कर सका 4 राति गोटाए पर्यंत मुझे कम कर पांच वर्ष भितर पांच वर्ष पर जहाँ भी है आप जानते तथापि मुझ रेस्ट नहीं मोर काम कर मोर प्रथम एकमात्र काम है लोकसेवा जनसेवा समाज सेवा से चली बीजेडी संगठन सभा प्रणव प्रकाश दास जो सम्बलपुर गस्त करते व्यक्तिगत भाव एटी आसिक आप सहित मिशुले आलोचना करते निकटातीत कौन आलोचना होता प्रणव प्रकाश दास सहित नहीं बुझा बुझी ना से आसुले मत मुझे सीनियर लोक हिसाब से बयस बयस दृष्टि आसिक मत भेटूल आ मत कहे आप आशीर्वाद मिले आम बड़ मैंने समस्त छोट बड़ समस्त आशीर्वाद दिखते सी आशीर्वाद आमर थी मुख्य कारण हूँ मोर केवल गोटे जिनस हूँ मोर सम्बलपुर माटी पे मुझे जहाँ करी मोर पर्सनाल कौन इंटरेस्ट ना ना कि आज भी ना दल ना मोर कौट जावा ना मोर पर्सनाल इंटरेस्ट किसी ना मोर केवल गोटे जिनस हूँ सम्बलपुर माटी को जो मैंने अवमानन करते मत कष्ट तारा मुझे प्रभाव पड़ो मैडम राजनीति में बीजेडी राजनीति से लोक विचार करेंगे सम्बलपुर सचेतन नागरिक से विचार करेंगे कौन करेंगे न करेंगे से बसिक विचार कले उचित लोक तो चाहूल लोक चाहते आलोचना करवा किसी ना क्या कौन आलोचना करेंगे निष्पत्ति मो निजर पर्सनल निष्पत्ति।